ସିଏ ପ୍ଲସ୍ ଥ୍ରୀର ସେକେଣ୍ଡ ଇୟର୍ର ଫିଲୋସଫିର ଛାତ୍ରୀ ଆମ ବିଶ୍ୱବିଦ୍ୟାଳୟର। ଗତ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସିଏ ଆମର ଏଠି ହଷ୍ଟେଲରେ ଥିଲା। COVID-19 ଯେଉଁ କେସ୍ ଆରମ୍ଭ ହେଲା, ପାଣ୍ଡେମିକ୍ ଷ୍ଟାର୍ଟ ହେବା ପରେ ଯେତେବେଳେ ହଷ୍ଟେଲ ଖାଲି ହେଲା, ସିଏ ହଷ୍ଟେଲରୁ ଚାଲିଯାଇଛି। ତାପରେ ଆମର ସିଏ ଆଉ ଆସିନାହିଁ ହଷ୍ଟେଲକୁ, ବିକଜ୍ ସେକେଣ୍ଡ ଇୟର୍ ପିଲା ହେଇଥିବାରୁ ଆମର ହଷ୍ଟେଲରେ ତ ଓନ୍ଲି ଫାଇନାଲ୍ ଇୟର୍ ପିଲାମାନେ ରହୁଛନ୍ତି, ତେଣୁ ସିଏ ହଷ୍ଟେଲକୁ ଆଉ ଆସିନାହିଁ। କୁହାଯାଉଛି କି ତାଙ୍କ ଘରୁ କି ସେ ହଷ୍ଟେଲ କହିକି ଘରୁ ଆସିଛି? ହଷ୍ଟେଲ କହିକି ଆସିଛି, କିନ୍ତୁ ମୁଁ ନିଜେ ୱାର୍ଡ଼େନ୍ ସୁପରିନଟେଣ୍ଡେଣ୍ଟଙ୍କ ସହିତ କଥାବାର୍ତ୍ତା ହେଲି, ତାଙ୍କ ରେଜିଷ୍ଟର ଚେକ୍ କଲି, ସେଥିରେ ସିଏ ତାର ଆସିବାର କୌଣସି ସେଠି ନାହିଁ, ସିଏ ଆସି ନାହିଁ। ସେକେଣ୍ଡ ଇୟର୍ ପିଲା ତ କେହି ନାହାନ୍ତି, ସିଏ ବି ହଷ୍ଟେଲରେ ଏଣ୍ଟ୍ରି ହେଲେ ତ ସିଗ୍ନେଚର କରିକି ଏଣ୍ଟ୍ରି ହେବ, ସେ ତାର ଅଛି, ମୁଁ ପ୍ରମାଣ ପାଇଲିନି, ମୁଁ ନିଜେ ରେଜିଷ୍ଟର ଦେଖିଛି। ସେ ମ୍ୟାଡ଼ାମ ପ୍ୟାଣ୍ଡେମିକ୍ ପୂର୍ବରୁ ମ୍ୟାଡ଼ାମ ସେ ହଷ୍ଟେଲରେ ରହୁଥିଲେ ରହୁଥିଲେ ଆଉ ଛାଡ଼ିକି ବି ଯେଉଁ ଯାଇଛନ୍ତି, ତା ଆପ୍ଲିକେସନ ଦେଇକି ସେ ଘରକୁ ଯାଇଛନ୍ତି ସେଇଟା। ତାପରେ ତ କେହି ହଷ୍ଟେଲରେ ରହୁନଥିଲେ, ଆଉ ବର୍ତ୍ତମାନ କେବଳ ଫାଇନାଲ ଇୟର୍ ପିଲାମାନଙ୍କୁ ଆମେ ଆଲାଉ କରିଛୁ। ତଥାପି ମୁଁ ଭାବିଲି, ଚେକ୍ କଲି, ଯଦି ହଷ୍ଟେଲ କହିକି ଆସିଛି ବୋଲି ମୁଁ ଯେତେବେଳେ ଖବର ପାଇଛି, ବାପା ତାଙ୍କର କହୁଛନ୍ତି ଯେ ଭୁବନେଶ୍ୱର ସେ 24 ତାରିଖରେ ଆସିଛନ୍ତି, ମୁଁ ହଷ୍ଟେଲ ସୁପରିନଟେଣ୍ଡେଣ୍ଟଙ୍କୁ ଡାକିକି ତାଙ୍କ ରେଜିଷ୍ଟର ନିଜେ ଚେକ୍ କଲି, ଦେଖିଲି ଯେ ସେ ତା ହଷ୍ଟେଲରେ ସେ ଏଣ୍ଟ୍ରି ନେଇନି, ସେ ସିଗ୍ନେଚର ତାର ନାହିଁ, ସେ ହଷ୍ଟେଲ ନେଇନି। ମ୍ୟାଡ଼ାମ ମାନେ କ'ଣ କହୁଛନ୍ତି, 24ରୁ ଆସିଲା ପରେ ସେ ହଷ୍ଟେଲ ଟୋଟାଲ ଆସିନା? ନା, କଲେଜକୁ ଆସିନି, କାରଣ ଅନଲାଇନ୍ ତ ଆମର କ୍ଲାସ୍ ହେଉଛି ସେକେଣ୍ଡ ଇୟର୍ ମାନଙ୍କ ପାଇଁ ନା, ଓନ୍ଲି ଅଫ୍ଲାଇନ୍ ଯେଉଁମାନଙ୍କର ହେଉଛି ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ ସେଇମାନେ ହିଁ ହଷ୍ଟେଲରେ ରହିଛନ୍ତି।